ପାହାଡ଼ ସାଙ୍ଗକୁ ଘଞ୍ଚ ଜଙ୍ଗଲ, ଆଉ ତା ମଝିରେ କୁଳୁକୁଳୁ ଶବ୍ଦ କରି ବହିଯାଉଛି ଝରଣା। ପାହାଡ଼ ତଳେ ପୂଜା ପାଉଛନ୍ତି ପ୍ରଭୁ ରଘୁନାଥଜୀଉ ଓ ହନୁମାନଙ୍କ ମୂର୍ତ୍ତି। ସହରର କୋଳାହଳ ଠାରୁ ଦୂରରେ ଶାନ୍ତ ପରିବେଶକୁ ଉପଭୋଗ କରିବା ପାଇଁ ପ୍ରକୃଷ୍ଟ ସ୍ଥାନ। ଥରେ ଯିଏ ଏଠାକୁ ଆସିଛି ଏଠାର ସୌନ୍ଦର୍ଯ୍ୟରେ ବାନ୍ଧି ହୋଇଯାଇଛି। ନୟାଗଡ଼ ଭାଁପୁର ବ୍ଲକରେ ଥିବା ହନୁମାନ ପ୍ରସାଦକୁ 2015 ମସିହାରେ ମିଳିଥିଲା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା, କିନ୍ତୁ ପ୍ରଶାସନିକ ଅବହେଳା ଓ ଇଚ୍ଛା ଶକ୍ତିର ଅଭାବ ପାଇଁ ଏହି ସ୍ଥାନ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦିନେ ଯେଉଁଠି ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା, ଆଜି ତାହା ଶୂନ୍ଶାନ। ବିଦ୍ୟୁତ ସଂଯୋଗ, ପାନୀୟ ଜଳ, ଶୌଚାଳୟ ଭଳି ମୌଳିକ ସୁବିଧା ନଥିବାରୁ ଏଠାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଉ ଏବଂ ଏହାର ଉନ୍ନତିକରଣ କରାଯାଉ, ଏଇଟା ହେଉଛି ଆମ ଦାବି। ଏଇଟା ଯଦି ହେଲେ ଆମେ ଗ୍ରାମବାସୀ ସଙ୍ଗେ ସଙ୍ଗେ ଆମ ପଞ୍ଚାୟତବାସୀ ସହିତ ଆମ ଅଞ୍ଚଳବାସୀ ସମସ୍ତେ ଉପକୃତ ହେଉ, ଏଥିରେ କୌଣସି ଦ୍ୱିମତ ନାହିଁ। ଲୋକକଥା ଅନୁସାରେ ବନବାସ ସମୟରେ ପ୍ରଭୁ ଶ୍ରୀରାମ ଏଠାକୁ ଆସିଥିଲେ, ଝରଣାରେ ଗାଧୋଇବା ସହ ତାଙ୍କ ପାଦଚିହ୍ନ ମଧ୍ୟ ଏଠାରେ ରହିଛି। ତେବେ ଏଠାରେ ଏହି ମୂର୍ତ୍ତି କିଏ ପ୍ରତିଷ୍ଠା କରିଛି ତାହା କାହାକୁ ବି ଜଣାନାହିଁ। ଆବାହମାନ କାଳରୁ ସ୍ଥାନୀୟ ବାସିନ୍ଦା ଏହାର ପୂଜା ସହ ରକ୍ଷଣାବେକ୍ଷଣ କରିଆସୁଛନ୍ତି। ତେବେ ଆନୁଷଙ୍ଗିକ ସୁବିଧା ନଥିବାରୁ ଏହା ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି। ଆମର ଯେତେ ପର୍ଯ୍ୟଟକ ଆସୁଛନ୍ତି ସବୁ ଫେରିକି ଯାଉଛନ୍ତି, କୌଣସି ଜାଗା ନାହିଁ, ବାଡ଼ି ନାହିଁ, କିମ୍ବା ଯଦି ଗଭର୍ଣ୍ଣମେଣ୍ଟଙ୍କର ସୁବିଧା ସୁଯୋଗ ଆମେ ପାଆନ୍ତୁ ତାହେଲେ ଏ ଜାଗା ନିର୍ମଳ ହୁଅନ୍ତା, ପର୍ଯ୍ୟଟକମାନେ ଆସିକି ଭୋଜି ଭାତ କରିକି ଯାଆନ୍ତୁ, ମନ ଖୁସି କରିବେ। ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ପ୍ରଶାସନିକ ଅବହେଳା ଓ ଇଚ୍ଛା ଶକ୍ତିର ଅଭାବ ପାଇଁ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରୁନି। ଏହି ଅଞ୍ଚଳର ବିକାଶ ପାଇଁ କେବେ ଦୃଷ୍ଟି ଦେଉଛନ୍ତି ସରକାର, ଦେଖିବାକୁ ଅପେକ୍ଷା। ଦେଖିବାକୁ ବାକି ରହିଛି ସରକାର ଏ ଯେଉଁ ଇକୋ ଟୁରିଜିମ ମାନ୍ୟତା ଦେବା ପରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, କେବେ ଏ ଇକୋ ଟୁରିଜିମ ଉନ୍ନତି କରିବା ପାଇଁ ପୁଣି ଇଚ୍ଛା ପ୍ରକାଶ କରୁଛନ୍ତି। ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।